ବନ ପଡ଼ିଗଲେ ସଭିଏ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ। ଏକଥା ଆମର ନୁହେଁ, କୋଡ଼ିଏ ଦିବ୍ୟାଙ୍ଗ ପରିବାରଙ୍କର। କରୋନା କାଳରେ ଭାତ ହାଣ୍ଡି ଛଡ଼େଇ ନେଲା ବିଏମ୍ସି। ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଉଚ୍ଛେଦରେ ବଳି ପଡ଼ିଗଲେ ଦିବ୍ୟାଙ୍ଗ। ଏବେ ଦିନେ ଖାଇଲେ ଦୁଇ ଦିନ ଉପାସ ରହିବାକୁ ପଡ଼ୁଛି ସେମାନଙ୍କୁ। କରୋନା ସଙ୍କଟ ବେଳେ ବେପାର ହରାଇ ସେମାନେ ବଡ଼ କଲବଲ ହେଉଛନ୍ତି। ଥଇଥାନ ନକରି ବିଏମ୍ସି ସେମାନଙ୍କ ଦାନାପାଣି ବ୍ୟବସ୍ଥା ବୁଡ଼ାଇ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଭିକ ମାଗି ପେଟ ପୋଷିବା ଏକ ହୀନ ବୃତ୍ତି ବୋଲି ବିବେଚନା କରି ନିଜ କ୍ଷୁଦ୍ର ବ୍ୟବସାୟକୁ ଭରସା କରିଥିବା ଦିବ୍ୟାଙ୍ଗମାନେ ଏବେ ବଡ଼ଦାଣ୍ଡକୁ ଚାଲିଯାଇଛନ୍ତି ବୋଲି କ୍ଷୋଭର ସହିତ କହିଛନ୍ତି। ଥଇଥାନ ପାଇଁ ସେମାନେ ନେତା ପ୍ରଶାସକମାନଙ୍କ ଦ୍ୱାରସ୍ଥ ହୋଇ ବି କିଛି ସୁଫଳ ପାଇନାହାନ୍ତି, ଫଳରେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି ଦିବ୍ୟାଙ୍ଗ। ଆଜି ପ୍ରାୟ 8-10 ବର୍ଷ ପାଖାପାଖି ହେଲାଣି ମୁଁ ମାର୍କେଟ ବିଲ୍ଡିଂରେ ଓଜନ ମେସିନ୍ ପକାଇ ବସୁଥିଲି। ଓଜନ ମେସିନ୍ ପକାଇ ବସିବା ଭିତରେ ତା ଭିତରେ ଖଣ୍ଡେ ଦୁଇ ଖଣ୍ଡ ଖେଳନା ଧରିକି ମଧ୍ୟ ବସିଲି। ବସିବା ଭିତରେ ଏଇଭଳି ମୋ ଗୁଜୁରାଣ, ମୋ ପରିବାର ମୁଁ ଚଳାଉଛି। ଏବେ ବହୁତ କଷ୍ଟରେ ଆଜ୍ଞା ଚଳୁଛି, ପରିବାର ମୁଁ ଚଳୁଛି, ବହୁତ କଷ୍ଟ ହେଉଛି। ଯାହାକି ଗୋଟେ ଦିନ ଖାଇଲେ ଦୁଇ ଦିନ ମଧ୍ୟ ଉପାସ ରହିବାକୁ ପଡ଼ୁଛି, ଆଉ ଇନକମ୍ ସର୍ଚ୍ଚ ନାହିଁ, କେଉଁଠୁ କ'ଣ ଆଣିଦେବି। ଦେଖନ୍ତୁ ପୋଲିସ ଜଣେ, ସିଏ ଜଣେ ସୁରକ୍ଷିତ ବାହିନୀ ଲୋକ, ସିଏ ବି କହୁଛନ୍ତି ଅନ୍ଧ ହୋଇକି ତୁମେ ଫାଇଦା ଉଠାଉଛ। ତେଣୁ ଯିଏ ତ ସୁରକ୍ଷିତ ଲୋକ ତାଙ୍କୁ ତ କହିଲେ ସିଏ ତ ଏ କଥା କହୁଛନ୍ତି, ଆମେ କାହାକୁ କହିବୁ, କିଏ ବା ବୁଝିବ। ସମସ୍ତଙ୍କର ଆଜ୍ଞା ଯାହା ବେପାର କରୁଥିଲୁ ଚଳୁଥିଲୁ, ବର୍ତ୍ତମାନ ଆଜ୍ଞା ଚଳିବା ପାଇଁ ବହୁତ କଷ୍ଟ। ଛୁଆ ପିଲାକୁ ଆମେ ନା ହଲିସ୍ ଟିକେ ଦେଇପାରୁଛୁ, ନା ଆମେ ବିସ୍କେଟ୍ ଟିକେ ଦେଇପାରୁଛୁ, ନା ନିଜେ ଆମ ଅଟୋ ଭଡ଼ା ବି ଆମ ପାଖରେ ନାହିଁ। ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ 20 ଜଣ ଦୃଷ୍ଟିବାଧିତ ବ୍ୟବସାୟୀ ଉଠା ଦୋକାନ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଓଜନ ମେସିନ୍ ପକାଇ ବସିଥିଲେ ତ ଆଉ କିଛି ଛୋଟ ପ୍ଲାଷ୍ଟିକ୍ ଜିନିଷ, ଖେଳଣା, ସୂତା ଓ ବହି ବିକ୍ରି କରୁଥିଲେ। ଯେଉଁ ଦୁଇ ପଇସା ରୋଜଗାର ହେଉଥିଲା ସେଥିରେ ସେମାନଙ୍କ ପରିବାର ଚଳୁଥିଲା। କିଛି ଭତ୍ତା ସାଙ୍ଗକୁ ଏହି ରୋଜଗାର ତାଙ୍କ ପରିବାରକୁ ଚଳେଇ ନେଉଥିଲା। ପରିତାପର କଥା, ସେମାନଙ୍କୁ ସରକାରୀ ହିସାବରେ ଉଠା ଦୋକାନୀ ବୋଲି ମାନ୍ୟତା ମିଳିଲା ନାହିଁ କି କୋଭିଡ୍ ସହାୟତା ରାଶି ମଧ୍ୟ ମିଳିଲା ନାହିଁ। ତଥାପି ଦୁଃଖ ନଥିଲା, କିନ୍ତୁ ଏବେ ଏହି ଉଚ୍ଛେଦ ଦୁଃଖ ବଳି ଯାଇଛି, ଯାହା ତାଙ୍କୁ ଭିକ ମାଗିବା ପରିସ୍ଥିତି ସୃଷ୍ଟି କରିଛି। ପରିବାର ବହୁତ କଷ୍ଟରେ ଆଜ୍ଞା ବର୍ତ୍ତମାନ ଏବେ ଜୀବନଯାପନ କରୁଛନ୍ତି। ପରିବାର ଚଳାଇବାରେ ମୁଁ ବହୁତ ଅସମର୍ଥ, ଏବେ ଯେହେତୁ ମୋର ଜୀବିକାଟି ଚାଲିଯାଇଛି, ସେଥିପାଇଁ ମୁଁ ପରିବାର ଚଳାଇବାରେ ବହୁତ କଷ୍ଟ ଅନୁଭବ କରୁଛି। ନା ଦୁଇ ବେଳା ତାଙ୍କୁ ଭଲରେ ଖାଇବାକୁ ଦେଇପାରୁଛି ଛୁଆଙ୍କୁ, ନା ତାଙ୍କ ଟ୍ୟୁସନ୍ ଦେଇପାରୁଛି, ନା ତାଙ୍କର କିଛି ମୁଁ ମେଡ଼ିସିନ୍ ଖର୍ଚ୍ଚ ବି ତାଙ୍କୁ ମୁଁ ଆରେଞ୍ଜ କରିପାରୁଛି। ଯେଉଁ ଆପ୍ଲିକେସନ୍ଟି ନେଉଛନ୍ତି ତା'ର ଦୁଇ ଦିନଠେ ଗଲା ପରେ ନା ସେ ଆପ୍ଲିକେସନ୍ ଆଉ ଆମକୁ ମିଳୁଛି, କହିବେ ତୁମେ ଆସ ପରଦିନ କପି ନେଇକି ଯିବ, ନା ସେ କପି ବି ଦେଉଛନ୍ତି, ଏମିତି ବହୁତ ନେଗ୍ଲେକ୍ଟ କରୁଛନ୍ତି ଆଜ୍ଞା। ସେ ଆମ ପ୍ରତି ବହୁତ ହୀନ ଦୃଷ୍ଟିରେ ଆମକୁ ଦେଖୁଛନ୍ତି, ଆମେ ଦୃଷ୍ଟିହୀନ ଅକ୍ଷମ ବୋଲି ସିଏ ଆମକୁ ବହୁତ ଏତେ ନିମ୍ନ ଇଏରେ ଦେଖୁଛନ୍ତି, କହିଲେ ନ ସରେ ଆଜ୍ଞା। ଯାଉଛନ୍ତି ସବୁଦିନ ସନ୍ଧ୍ୟାବେଳେ, ପରଦିନ ବି ଚାଲି ଚାଲି ଯାଇଥିଲେ ସନ୍ଧ୍ୟାବେଳେ, ମୁଁ ଚାଲି ଚାଲି ଯାଉଛୁ କାହିଁକି କଷ୍ଟ ହେଉଛି, ଆସିଲି କି କହିଲେ ଗୋଡ଼ା ତ ବିନ୍ଧା ହେଉଛି, ମୁଁ ଚାଲି ଚାଲି କାହିଁକି ଗଲେ କ'ଣ ଲାଭ ମିଳିଲା। ସେ ଦୋକାନ ସାମ୍ନାରେ ସେ ଗାଡ଼ି ମଟର ସବୁ ଥୋଇ ଦେଉଛନ୍ତି, ଏମିତି ଡାଇରେକ୍ଟ ବନ୍ଦ କରୁନାହାନ୍ତି ନା, ଡାଇରେକ୍ଟ ବନ୍ଦ ନ କରିକି ଇଣ୍ଡଷ୍ଟ୍ରିରେ ବନ୍ଦ କରୁଛନ୍ତି, ଗାଡ଼ି ମଟର ଥୋଇ ଦେଉଛନ୍ତି, ଯେହେତୁ ଅନ୍ଧ ଲୋକ ଆଉ ଯିବେନି ବସିବେନି, ଆଉ ବହୁତ କଷ୍ଟ ହେଉଛି ଚଳିବା ପାଇଁ। ପ୍ରଶାସନଠାରୁ କେବଳ ପ୍ରତିଶ୍ରୁତି ହିଁ ମିଳିଛି, ସେମାନେ ଦୁଃଖର ସହିତ କହିଛନ୍ତି ଏମିତି ଆଉ କେତେ ଦିନ ବେରୋଜଗାର ହୋଇ ଘରେ ବସିବୁ, ଏଣିକି ଭିକ ମାଗିବୁ ଏବଂ ଆମକୁ ଥଇଥାନ ନ କରି ବଡ଼ଦାଣ୍ଡକୁ ଠେଲି ଦିଆଯାଇଛି। ସରକାର ଆମ କଥା ନ ଶୁଣିଲେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଦିବ୍ୟାଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।